ଯାହା ନାଁ ଶୁଣିଲେ ଛାତିରେ ଛନକା ପଶେ। ମରଣକୁ ପାଖରୁ ଦେଖିବାର ଡର ଛାତି ଥରାଏ, ମନକୁ ପାପ ଛୁଏ ନିଜ ଦୁଷ୍କୃତ୍ୟ ପାଇଁ। କାରଣ ମୃତ୍ୟୁର ଅନ୍ୟ ନାଁ ବୋଧ ହୁଏ ଏଡ୍ସ। ଏହି ରୋଗରେ ପୀଡ଼ିତ ଲୋକେ କେବଳ ମରଣର ଅବଗଣନା ହିଁ କରନ୍ତି ସାରା ଜୀବନ, କାରଣ ଏଥିରୁ ତ୍ରାହି ପାଇବାକୁ ଔଷଧ ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଡ୍ସ ପାଇଁ ସିନା ଔଷଧ ନାହିଁ, କିନ୍ତୁ ଏଚ୍ଆଇଭି ଭୂତାଣୁକୁ ମାରିବାକୁ ଇଞ୍ଜେକ୍ସନ୍ ଅଛି, ଯାହାର ଗୋଟିଏ ଡୋଜ୍ ଏଡ୍ସ ରୋଗୀକୁ ରୋଗମୁକ୍ତ କରିବାକୁ ଯଥେଷ୍ଟ। ଦୂରାରୋଗ୍ୟ କୁହାଯାଉଥିବା ଏଚ୍ଆଇଭିକୁ ମାତ୍ର ଗୋଟିଏ ଇଞ୍ଜେକ୍ସନ୍ରେ ଭଲ କରାଯାଇପାରିବ। ଏଥିପାଇଁ ଇସ୍ରାଏଲ୍ର ଗବେଷକମାନେ ନୂଆ ପଦ୍ଧତି ବାହାର କରିଛନ୍ତି। ଜିନ୍ ଏଡିଟିଂ ଦ୍ୱାରା ଏହି ଟୀକା ପ୍ରସ୍ତୁତ କରାଯାଇଛି। ଚିକିତ୍ସା ବିଜ୍ଞାନରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସଙ୍କୁଚିତ କରିଦେଇଥାଏ। ଚିକିତ୍ସା କରା ନଗଲେ ଏହା ଏଡ୍ସରେ ପରିଣତ ହୋଇଥାଏ। କେନ୍ଦ୍ରୀୟ ଆଫ୍ରିକାରେ ପ୍ରଥମେ ସିମ୍ପାଞ୍ଜି ଦେହରେ ଏଚ୍ଆଇଭି ଚିହ୍ନଟ ହୋଇଥିଲା ଓ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏହା ମାନବ ଶରୀରକୁ ସଂକ୍ରମିତ ହୋଇଥିବା ବିଶ୍ୱାସ କରାଯାଏ। ଏଡ୍ସର ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନାହିଁ, ତେବେ ଇସ୍ରାଏଲ୍ ଗବେଷକମାନେ ଏହି ଭୂତାଣୁକୁ ମାରିବାରେ ସଫଳ ହୋଇଥିବା କହିଛନ୍ତି। ଇଞ୍ଜିନିୟରିଂ ଟାଇପ୍ ବି ଶ୍ୱେତରକ୍ତ କୋଷରୁ ସେମାନେ ପ୍ରସ୍ତୁତ କରିଥିବା ଟିକା ଇମ୍ୟୁନୋ ସିଷ୍ଟମକୁ ସକ୍ରିୟ କରିପାରିବ, ଯାହା ଶରୀରରେ ଏଚ୍ଆଇଭିକୁ ନିଷ୍କ୍ରିୟ କରିବା ଲାଗି ଆଣ୍ଟିବଡି ସୃଷ୍ଟି କରିବ। ତେଲ୍ ଆଭିଭ୍ ୟୁନିଭର୍ସିଟିର ଜର୍ଜ ଏସ୍ ୱାଇଜ୍ ଫ୍ୟାକଲ୍ଟି ଅଫ୍ ଲାଇଫ୍ ସାଇନ୍ସରେ ନ୍ୟୁରୋବାୟୋଲୋଜି, ବାୟୋକେମିଷ୍ଟ୍ରି ଓ ବାୟୋଫିଜିକ୍ସର ଗବେଷକମାନଙ୍କ ଟିମ୍ ଏହି ଗବେଷଣା ଚଳାଇଥିଲେ। ସେମାନଙ୍କ ଅଧ୍ୟୟନ ନେଚର ପତ୍ରିକାରେ ପ୍ରକାଶ ପାଇଛି। ଉକ୍ତ ଆଣ୍ଟିବଡି ସୁରକ୍ଷିତ, ଶକ୍ତିଶାଳୀ ଓ ଏହାର ମାପ କରାଯାଇପାରିବ। କେବଳ ଏଚ୍ଆଇଭି ନୁହେଁ, କ୍ୟାନ୍ସର ଏବଂ ଅଟୋଇମ୍ୟୁନୋ ରୋଗ ଚିକିତ୍ସାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ଗବେଷକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।